অসুবিধার সম্মুখীন হয়েছে তবে নিকটস্থ পুলিশ সহায়তা কেন্দ্র কর্তব্যরত পুলিশ কর্মচারী ও স্থানীয় থানার তুরন্ত জানান জরুরিকালীন ପରିସ୍ଥିତିରେ 112 ବା 112କୁ ଡାଏଲ କରନ୍ତୁ କିମ୍ବା ଆଇଆଇଟି କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ ବା କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନର ଭାରପ୍ରାପ୍ତ ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ 9348410052 ନମ୍ବରରେ ନମ୍ବର 8280238341 ଜୋନାଲ ବ୍ୟକ୍ତିଗତ ନମ୍ବର ଛୋଟ ପିଲାମାନେ ପ୍ରତିବାର ସମ୍ଭାବନା କରୁ ସେମାନଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ ତ ପିଲାମାନଙ୍କର ହାତ ଛାଡ଼ନ୍ତୁ ଏବଂ ତା ସହିତ ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆକୁ ୱାଚ୍ ଟାୱାର ମାଧ୍ୟମରେ ଜଣେ ଯାଇଛି ଭଲ ହେଇଛି ନା
ହେଇଛି ନା ତୋର ତ ମନଟା ଖାଲି ଦୋଳି ଖାଲି ବଡି ପକଉଛି ଦେଖୁନ ହାତ ଟିକେ ଡର ନା ବାଲିଯାତ୍ରା ପଡ଼ିଆର ସମସ୍ତ ଜାଗା ଏବଂ ତା ସହିତ ଆସନ୍ତୁ ବୁଲିଯିବା ପ୍ରସିଦ୍ଧ କଟକ ପ୍ରସିଦ୍ଧ ବାଲିଯାତ୍ରାର କଟକ କିନ୍ତୁ କଟକ କରିପାରିବେ ଓ ଇଣ୍ଡିଆନ୍ ନେଭି ତରଫରୁ ବହୁତ ଶିକ୍ଷଣୀୟ ତଥ୍ୟ ପାଇପାରିବେ।